କ'ଣ ଆପଣମାନେ ବି ଆଳୁ ପରଠା ବନେଇଲା ବେଳେ ଆପଣଙ୍କର ଷ୍ଟଫିଂ ସବୁ ବାହାରକୁ ଚାଲି ଯାଉଛି ମୋ ଭଳି? ଏମିତି ମୋ ଭଳି ମୋ ଷ୍ଟାଇଲରେ ଥରେ ଆଳୁ ପରଠା ବନେଇ ଦେଖନ୍ତୁ ନା, ଦେଖିବେ ଷ୍ଟଫିଂ ଟୋଟାଲି ବାହାରକୁ ଯିବାନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଳୁ ପରଠା ବନେଇବା ପାଇଁ ଗୋଟେ କପ୍ ଅଟା ନେଉଛି, କାରଣ ମୁଁ କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ବନାଉଛି। ଦେଖନ୍ତୁ, ଗୋଟେ କପ୍ ଅଟାରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି ଏବଂ ସେଥିରେ କିଛି ତେଲ ଦେଇ ଗୋଳେଇ ଦେଲି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠାରେ ଘିଅ ୟୁଜ୍ କରୁନାହିଁ, କାହିଁକିନା ମୁଁ ଘିଅ ଭଲ ପାଏ ନାହିଁ ଖାଇବା ପାଇଁ, ସେଥିପାଇଁ ଘିଅ ୟୁଜ୍ କରୁନାହିଁ। ଗୋଳେଇଲା ପରେ, ଭଲ ଭାବେ ଗୋଳେଇଲା ପରେ ମୁଠା କରି ଦେଖିବେ ପୁରା ସେଟ୍ ହେଇଯାଉଛି। ତାପରେ ଅଳ୍ପ ଅଳ୍ପ ପାଣି ଦେବେ, ଏକାଥରେ ପାଣି ଦେବେନି। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ଗୋଟେ ସଫ୍ଟ ଡୋଟେ ବନେଇ 15ରୁ 10ରୁ 15 ମିନିଟ୍ ତାକୁ ଢାଙ୍କିକି ରଖିଦେବେ। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ କ'ଣ ଅଛି? ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ତିଆରି କରିବା ପାଇଁ ମୁଁ ଆଳୁ ନେଇଛି, କିଛି ସିଝା ଆଳୁ, ତା ସହିତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ, କଟା ପିଆଜ, କଟା କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ନେଇଛି। ଆପଣମାନେ ଚାହିଁଲେ ଏହାକୁ ଯେଉଁ ମିକ୍ସରରେ ଗୋଳେଇ ପାରିବେ, କିନ୍ତୁ ମୁଁ ମୋ ହାତରେ ଗୋଳାଉଛି। ପୁରା ଗ୍ରେଟ୍ କରି ନେଇଛି। ଭଲ ଭାବେ ପୁରା ଚକଟି ଦେବେ, ନହେଲେ ଆଳୁର ଷ୍ଟଫିଂ ବାହାରକୁ ପଳାଇ ଆସିବ। ସେଥିରେ ମୁଁ ସବୁ ମସଲା, ଗୋଟା ମସଲା ଏବଂ ଗୁଣ୍ଡ ମସଲା ମିଶାଇ ଦେଉଛି। ମିଶାଇ ତାକୁ ଭଲ ଭାବେ ଗୋଳେଇ ନେଲି। ଦେଖନ୍ତୁ, ପୁରା ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଆଳୁ ପରଠା ତିଆରି କରିବା। ତା ପାଇଁ ଯେଉଁ ରଖିଥିଲି ଡୋଟା, ଅଟାର ଡୋଟା, ବର୍ତ୍ତମାନ ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି। ତାକୁ ଆଉ ଟିକେ ଚକଟି ଦେବା ଏବଂ ଦୁଇ ଭାଗ କରିନେବା। ଦୁଇ ଭାଗ କଲା ପରେ ଏଥିରେ ଟିକେ ଡୋଟି ଅଧିକା ନେବାକୁ ପଡ଼ିବ, କାହିଁକିନା ସେଥିରେ ଷ୍ଟଫିଂ ବି ଦେବାକୁ ପଡ଼ିବ। ଦେଖନ୍ତୁ, ଦୁଇ ଭାଗ କଲା ପରେ ମୁଁ ତାକୁ ହାତରେ ଏମିତି ଯେମିତି ଷ୍ଟଫିଂ ପୂରେଇ ହେବ ସେଇଭଳିଆ କରିନେଉଛି। ଦେଖନ୍ତୁ, ପୁରା ଗୋଲ କରି ହାତରେ ଚାରିପଟ ଚାପି ଚାପି ତାକୁ ମଝିରେ ହୋଲ୍ କରିନେଉଛି, ଯେଉଁ ଯାହାଦ୍ୱାରା ଷ୍ଟଫିଂଟି ଆମେ ପୂରେଇ ପାରିବୁ। ଏମିତି କଲା ପରେ ଆପଣମାନେ ସେଥିରେ ଆଳୁର ଷ୍ଟଫିଂ ଦେଇପାରିବେ। ଆଳୁର ଷ୍ଟଫିଂ ଟିକେ ଗୋଲ କରି ମୁଁ ସେଥିରେ ପୂରେଇ ନେଉଛି ଏବଂ ହାତରେ ପୁରା ଚାପି ଚାପି ତାକୁ ବନ୍ଦ କରିଦେବା ଏବଂ ଏକ୍ସଟ୍ରା ଅଟା ଯେଉଁ ବାହାରିବ, ଅଟାର ଡୋଟି ଏକ୍ସଟ୍ରା ଟିକେ ଅଳ୍ପ କିଛି ବାହାରିବ, ତାକୁ ଆମେ ବାହାର କରି ରଖିବା, କାହିଁକିନା ସେଇ ଏକ୍ସଟ୍ରା ଅଟା ଦେଲେ ମଧ୍ୟ ପରଟାଟି ଆମର ଭଲ ହେବ ନାହିଁ। ଦେଖନ୍ତୁ, ମୁଁ ତାକୁ ବାହାର କରିଦେଇ ତାକୁ ରଖିଲି ଏବଂ ମୁଁ ବର୍ତ୍ତମାନ ଅଟାଟି ବେଲିବି। ତା ପୂର୍ବରୁ ହାତରେ ଆପଣ ଯେତେ ପର୍ଯ୍ୟନ୍ତ ଦାବେଇ ପାରିବେ ସେଇ ଅଟାଟି ଦାବେଇବେ। ପରଟାକୁ ହାତରେ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ଦାବେଇ ପାରିବେ, ଚାରିପଟ ମଝି ଦାବେଇ ନେବେ। ତାପରେ ଗୋଟେ ବେଲଣା ସାହାଯ୍ୟରେ ତାକୁ ବେଲିବା। ଦେଖନ୍ତୁ, ମୁଁ ହାତରେ ପୁରା ଭଲ ଭାବେ ଦାବେଇ ନେଲା ପରେ ତାକୁ ବେଲଣା ସାହାଯ୍ୟରେ ବେଲୁଛି। ଚେଷ୍ଟା କରିବେ କେବଳ ସାଇଡ଼୍ ସାଇଡ଼୍ ବେଲିବେ, ମଝିରେ ଅଳ୍ପ ପ୍ରେସର୍ ଦେବେ, ନହେଲେ ଆମର ଷ୍ଟଫିଂଟି ବାହାରକୁ ଆସିଯିବ। ଦେଖନ୍ତୁ, ପୁରା ମୁଁ ସାଇଡ଼୍ରୁ ଏବଂ ମଝିରୁ ଅଳ୍ପ ପ୍ରେସର୍ ଦେଇ ଆଳୁ ପରଠାଟିକୁ ବେଲେଇ ନେଉଛି। ଏମିତି ଭାବେ ବେଲିଲେ ଆମର ଷ୍ଟଫିଂ ବାହାରକୁ ଆସିବ ନାହିଁ ଏବଂ ପରଠାଟି ଖାଇବା ପାଇଁ ସୁଆଦିଆ ଲାଗିବ। ଆପଣମାନେ କହିପାରିବେ ଯେ ଷ୍ଟଫିଂ ଆମେ ମସଲା ଦେଇ କଷି ବି ପାରିବୁ। ଆପଣମାନଙ୍କୁ ଯେମିତି ସୁବିଧା କଷିବେ, କିନ୍ତୁ ଆଳୁ ଭଲ ଭାବେ ଚକଟି ହେବା ଦରକାର, ନହେଲେ ଖଣ୍ଡି ଖଣ୍ଡିକା ରହିଲେ ଷ୍ଟଫିଂ ମଧ୍ୟ ବାହାରକୁ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ପରଠା ପୁରା ପରଫେକ୍ଟ ବେଲା ହେଇଯାଇଛି। ଦେଖନ୍ତୁ, ଷ୍ଟଫିଂ ଟିକେ ବି ବାହାରକୁ ଆସିନାହିଁ। ପୁରା ପରଠାଟି ଗୋଲ ଭାବେ ମୁଁ ବେଲି ନେଇଛି। ପୁଣି ଆଉ ଗୋଟିଏ ତିଆରି କରିବି। ଦେଖନ୍ତୁ, ଏଥିରେ ମଧ୍ୟ ସେମ୍ ପ୍ରୋସେସ୍ରେ ଆଳୁକୁ ଚାରିପଟରୁ ଆଙ୍ଗୁଳି ସାହାଯ୍ୟରେ ଦବେଇ ମଝିରେ ହୋଲ୍ କରିନେଇ ସେଥିରେ ମୁଁ ଷ୍ଟଫିଂଟି ପୂରେଇ ଦେଉଛି। ଏମିତି ଷ୍ଟଫିଂକୁ ହାତରେ ଝାଙ୍କି ଝାଙ୍କି ପୂରେଇଲେ ଆଉ ମଧ୍ୟ ଷ୍ଟଫିଂ ଏଥିରେ ଧରିପାରିବ। ଦେଖନ୍ତୁ, ପୁଣି ସେମ୍ ପ୍ରୋସେସ୍। ସେମ୍ ପ୍ରୋସେସ୍ରେ ମୁଁ ଚାରିପଟେ ପ୍ରଥମେ ହାତରେ ଦାବେଇ ନେଇ ତାକୁ ବେଲଣା ସାହାଯ୍ୟରେ ହାଲକା ହାଲକା ବେଲି ନେଉଛି। ହାଲକା ହାଲକା ବେଲିଲା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ପରଠାଟି ପୁରା ଭଲ ଭାବେ ଗୋଲ ଭାବେ ବେଲେଇ ନେଉଛି। ବେଲେଇଲା ପରେ ଆପଣମାନେ ଧ୍ୟାନ ରଖିବେ, ବେଲିଲା ଟାଇମ୍ରେ ଟିକେ ଅଟା ଅଧିକ ଦେବେ, ନହେଲେ ଅଟା ଅଧିକ ଟିକେ ଶୁଖା ଅଟା ଦେଲେ ଭଲ ଭାବେ ବେଲି ହେବ। ବର୍ତ୍ତମାନ ମୋର ଏଇ ପରଟାଟି ବି ବେଲା ସରିଯାଇଛି। ଗୋଲ ଭାବେ। ଏହାର ମଧ୍ୟ ଷ୍ଟଫିଂ ବାହାରକୁ ବାହାରି ନାହିଁ। ଆପଣମାନେ ଦେଖିପାରୁଥିବେ, ଏହାର ମଧ୍ୟ ଷ୍ଟଫିଂ ବାହାରକୁ ବାହାରି ନାହିଁ ଏବଂ ଭଲ ଭାବେ ହେଇଯାଇଛି। ଏବେ ଏହାକୁ ଆମେ ସେକେଇ ନେବା। ପରଟାକୁ ଘିଅ ଦେଇ କିମ୍ବା ତେଲ ଦେଇ ଆମେ ଏହାକୁ ସେକି ନେବା। ଦେଖନ୍ତୁ, ପୁରା ଭଲ ଭାବେ ହେଇଛି ନା? ଦେଖି ନେଉଛନ୍ତି। ଦେଖ, ଏବେ ଚାଲନ୍ତୁ ଏହାକୁ ତାୱାରେ ସେକିବା। ତାୱାରେ ପକାଇଲା ପରେ ଗୋଟେ ସାଇଡ଼୍ ଭଲ ଭାବେ ହେବାକୁ ଦେବା ପରଟାକୁ। ଗୋଟେ ସାଇଡ଼୍ ଭଲ ଭାବେ ହେଲା ପରେ ଆମେ ତାକୁ ଓଲଟେଇବା ଏବଂ ତାର ଉପରେ ତେଲ କିମ୍ବା ଘିଅ ଦେବା। ଦେଖିବେ, ପରଟାଟି କେତେ ସୁନ୍ଦର ଫୁଲିବ ମଧ୍ୟ। ଦେଖନ୍ତୁ, ଏପଟେ ଗୋଟେ ସାଇଡ଼୍ ହେଇଗଲାଣି ଏବଂ ପରଟାଟି ଅଳ୍ପ ଅଳ୍ପ ଫୁଲିବାକୁ ଲାଗିଛି। ମୁଁ ବର୍ତ୍ତମାନ ଏଥିରେ ତା ଚାରିପଟେ ଏବଂ ଉପରେ କିଛି ତେଲ ଦେଇଦେଉଛି। ଦେଖନ୍ତୁ, ପରଟାଟି କେମିତି ଫୁଲୁଛି ପୁରା ଭଲ ଭାବେ। ଆଉ ଅଳ୍ପ ତେଲ ମୁଁ ଦେଇଦେଇ ପରଟାଟିକୁ ପୁରା ଭଲ ଭାବେ ସେକି ନେବି ଏବଂ ତାପରେ ଟେଷ୍ଟ କରିବି। ଏଇଭଳି ଭାବେ ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଦେଖିବେ, ଦ୍ୱିତୀୟ ଥର ଆଉ ସିମ୍ପଲ୍ ପରଟା ଖାଇବେନି, କାହିଁକିନା ଏମିତି ହିଁ ଷ୍ଟାଇଲରେ ଆଳୁ ପରଟା ବନେଇବେ, ଯାହାଦ୍ୱାରା ଆପଣଙ୍କର ଷ୍ଟଫିଂ ମଧ୍ୟ ବାହାରକୁ ବାହାରିବ ନାହିଁ। ମୋର ମଧ୍ୟ ବାହାରୁଥିଲା। ମୁଁ ଏମିତି ଶିଖିଲା ପରେ ଏମିତି ହିଁ ବନଉଛି, ଯାହାଦ୍ୱାରା ଷ୍ଟଫିଂ ବାହାରକୁ ବାହାରୁନାହିଁ। ଦେଖନ୍ତୁ, ପୁରା ଭଲ ଭାବେ ପରଟାଟି ଫୁଲୁଛି। ଦେଖନ୍ତୁ କେମିତି ଫୁଲୁଛି, ପୁରା ଫୁଲିଲା ଫୁଲିଲା ଗରମ ଗରମ ଆଳୁ ପରଟା। ମୁଁ ଏବଂ ମୋ ପୁଅ ଟେଷ୍ଟ କରୁଛୁ ଏବଂ ସିଏ ମଧ୍ୟ କହୁଛି ଯେ ଟେଷ୍ଟି ହେଇଛି। ଆସନ୍ତୁ, ଏମିତି ଘରେ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ, ଏନ୍ଜୟ କରନ୍ତୁ। ଗରମ ଗରମ ଆଳୁ ପରଠା ପୁରା ଏନ୍ଜୟ କରି ଖାଆନ୍ତୁ। ବାଏ, ରହୁଛି।